ପ୍ରତ୍ୟେକ ସକାଳ ଏକ ନୂଆ ଆଶାର ଜନ୍ମଦାତା। 1999 ମସିହା ଜୁଲାଇ 23 ତାରିଖ ବାହୁଡ଼ା ଯାତ୍ରାର ସକାଳ ବି କରିଥିଲା ଓଡ଼ିଶାରେ ଗୋଟିଏ ଦିଗନ୍ତ ବିସ୍ତାରୀ ଚିନ୍ତାଧାରାର ଶିଳାନ୍ୟାସ। ଜନ୍ମ ଦେଇଥିଲା ସ୍ୱାଦର ହାଣ୍ଡିଶାଳ ଗ୍ରୀନ୍ ଚିଲିସ୍କୁ। ତାଙ୍କ ପାଇଁ ପ୍ରତିଟି ସକାଳ ଆସୁଛି କିଛି ନୂଆ ପରିକଳ୍ପନାକୁ ନେଇ। ଗୋଟେ ଫଟାଫଟ ଆଉ ଫିଟ୍ ଟେଷ୍ଟ ଦେବା ପାଇଁ ନିଜେ ଫିଟ୍ ରହିବା ସେତିକି ଜରୁରୀ ଯେତିକି ସ୍ପାଇସି ଡିଶ୍ରେ ସଲ୍ଟ। ଲୋକେ କହନ୍ତି ଡିଶ୍ ଯାହା ବି ହଉ ସ୍ୱାଦ କିନ୍ତୁ ମସଲାରେ ନଥାଏ, ଥାଏ ପରଶିଲାବାଲାର ହୃଦୟର ଖୁସିରେ। ସେଇ ଖୁସିକୁ ସେ ଖୋଜନ୍ତି ଲୋକମାନଙ୍କ ପାଖରେ ଆଉ ବାଣ୍ଟନ୍ତି ଗ୍ରୀନ୍ ଚିଲିର ବିରିୟାନିର ବାସ୍ନାରେ। ସେ ଜଣେ ନିଆରା ମଣିଷ, ତାଙ୍କ ଚିନ୍ତାଧାରା ବି ନିଆରା ଆଉ ସେଇଥିପାଇଁ ଗ୍ରୀନ୍ ଚିଲିଜ୍ର ଟେଷ୍ଟ ବି ନିଆରା। ସିଏ ଏମ୍ କେଶବ ରାଓ, ଫାଉଣ୍ଡର ଗ୍ରୀନ୍ ଚିଲିଜ୍। ସାର୍ଙ୍କ ମର୍ଣ୍ଣିଂ ତ ଟିକେ ନିଆରା ଥିଲା, ହେଲେ ଗ୍ରୀନ୍ ଚିଲିଜ୍ର ମର୍ଣ୍ଣିଂ ଆରମ୍ଭ ହୁଏ ସାର୍ ଅଫିସ୍ ଆସିଲା ପରେ। ସାର୍ଙ୍କର ଅଫିସରେ ଦୁଇଟା ଜିନିଷ ଭାରି ଫେଭରାଇଟ୍, ଫାର୍ଷ୍ଟ ତାଙ୍କ ପେନ୍ ଆଉ ତାଙ୍କ ରିମୋଟ୍। ୟେଷ୍ଟରଡେର ସବୁକିଛି ହିସାବ ଅଫିସ୍ ଆସୁ ଆସୁ ସାରିଦେଇଥାନ୍ତି ତାଙ୍କ ପେନ୍ରେ। ସାର୍ଙ୍କର ରିମୋଟ୍ ସୁଇଚ୍ ଏପଟେ ହୁଏ ଅନ୍ ଆଉ ସେପଟେ ସାର୍ଙ୍କ ମଝିଆ ଭାଇ ଏମ୍ ଜୟପ୍ରସାଦ ରାଓ ଆକ୍ଟିଭ। ତାଙ୍କ ଅବଦାନ ଗ୍ରୀନ୍ ଚିଲିସ୍ ପାଇଁ କ'ଣ, ଏକଥା ଯିଏ ନ ଦେଖିଛି ସିଏ ଜାଣିନି। ସାର୍ଙ୍କ ହାତ ନ ବାଜିଲେ ଖାଇବା ଟେବୁଲକୁ ଯାଏନି। ଟେଷ୍ଟଠୁ ଆରମ୍ଭ କରି କ୍ୱାଲିଟି ସବୁକିଛି ସେ ତନ୍ନତନ୍ନ କରି ପରଖନ୍ତି। ଆଉ ବୋଧେ ସେଇଥିପାଇଁ ଆପଣମାନେ ଗ୍ରୀନ୍ ଚିଲିସ୍କୁ ନମ୍ବର ୱାନ୍ ରେଟିଂ ଦେଇଛନ୍ତି। ଆଉ ଅପରେସନ୍ ମ୍ୟାନେଜମେଣ୍ଟରେ ସାର୍ ଯଦି ହେଲେ ଟେନସନ୍, ତାଙ୍କ ସାନ ଭାଇଙ୍କୁ ଯାଏ ଫୋନ୍। ସାନ ଭାଇ ଏମ୍ ତେଜେଶ୍ୱର ରାଓ, ଡାଇରେକ୍ଟର ଅଫ୍ ମାର୍କେଟିଂ ଆଣ୍ଡ ପ୍ରମୋସନ୍। ସେ ଯେତିକି ୟଙ୍ଗ ସେତିକି ଷ୍ଟାଇଲିସ୍, ହେଲେ ବିଜନେସ୍ ମ୍ୟାଟରରେ ସେ ପୁରା ସିରିୟସ୍। ଗ୍ରୀନ୍ ଚିଲିଜ୍ର ବାସ୍ନା ଖାଲି ଓଡ଼ିଶା ନୁହେଁ, ସାରା ଭାରତରେ ବାସୁ ଏଇଟା ତାଙ୍କର ସ୍ୱପ୍ନ। ଆଉ ଯେଉଁ ସ୍ୱପ୍ନକୁ ବାସ୍ତବତା ଦେବା ପାଇଁ ସେ ଖୁବ୍ ପରିଶ୍ରମ କରିଚାଲିଛନ୍ତି। ହଁ, ଦେଖିବାକୁ ସେ ସିରିୟସ୍ ଲାଗିପାରନ୍ତି, ହେଲେ ବାସ୍ତବରେ ହି ଇଜ୍ ଏ ପର୍ସନ୍ ଅଫ୍ ସ୍ମାଇଲ୍। ତାଙ୍କର ସବୁବେଳେ ଗୋଟାଏ ମକସଦ, ଗ୍ରୀନ୍ ଚିଲିଜ୍ର କର୍ମଚାରୀ ହୁଅନ୍ତୁ କି କଷ୍ଟମର, ଘରକୁ ଗଲାବେଳେ କିଛି ନିଅନ୍ତୁ କି ନ ନିଅନ୍ତୁ, ଖୁସି ନିହାତି ନେଇକି ଯିବା ଦରକାର। ଆଉ ଯେଉଁ ଖୁସି ଗ୍ରୀନ୍ ଚିଲିଜ୍କୁ ଲଙ୍ଗ୍ ଲିଭ୍ କରିବ। ଇଏ ତ ଥିଲା ଗ୍ରୀନ୍ ଚିଲିଜ୍ର କଭର୍ ପେଜ୍, ହେଲେ ବହି ଭିତରେ ଅଛି ଆହୁରି ଅନେକ କଥା, ଶୁଣିବା ସେମାନଙ୍କ ମୁହଁରୁ। କିଛି ସଫଳ ଓ କିଛି ଅସଫଳତାର ସାଉଟ ଅଫ୍ ଅ କାହାଣୀ, ଗ୍ରୀନ୍ ଚିଲିଜ୍। ନମସ୍କାର, ମୁଁ କେଶବ ରାଓ, ଫାଉଣ୍ଡର ଚେୟାରମ୍ୟାନ୍ ଗ୍ରୀନ୍ ଚିଲିଜ୍ କ୍ୟାଟରିଂ ଆଣ୍ଡ ଫୁଡ୍ସ ପ୍ରାଇଭେଟ୍ ଲିମିଟେଡ୍, ଓଡ଼ିଶାର ନମ୍ବର ୱାନ୍ ଫାଷ୍ଟଫୁଡ୍ ରେଷ୍ଟୁରାଣ୍ଟ ଚେନ୍ରେ ପରିଣତ ହୋଇଛି। ଗ୍ରୀନ୍ ଚିଲିଜ୍ର ଜନ୍ମ 1999 ମସିହା ଜୁଲାଇ 23 ତାରିଖ ବାହୁଡ଼ା ଯାତ୍ରା ଦିନ ହୋଇଥିଲା। ଯେତେବେଳେ ଗ୍ରୀନ୍ ଚିଲିଜ୍ର ସୃଷ୍ଟି ହୁଏ 1999 ମସିହାରେ, ତାପରେ ପରେ ଠିକ୍ 3 ମାସ ପରେ ଆମର ସ୍ୱପ୍ନକୁ ଧ୍ୱସ୍ତ ବିଧ୍ୱସ୍ତ କରିଦେଇଥିଲା ସେହି ମହାବାତ୍ୟାର କରାଳ ବିଭୀଷିକା। ଆମେ ହାରିନଥିଲୁ, ଆଗେଇ ଯାଇଥିଲୁ ପୁଣି ସଂଘର୍ଷ କରିକି। ବର୍ଷେ, 2 ବର୍ଷ, 3 ବର୍ଷ ପରେ ଧୀରେ ଧୀରେ ଆମର ଖାଦ୍ୟର ଚାହିଦା ବଢ଼ିବାକୁ ଲାଗିଲା। ଗୋଟିଏ ଆଉଟଲେଟ୍, ଗୋଟିଏ ଦୋକାନ ଆଜି 20 ଆଉଟଲେଟ୍ରେ ପରିଣତ ହୋଇଛି। ଓଡ଼ିଶାର ପ୍ରତ୍ୟେକ ସହରରେ, ମେଜର ସହର, ପ୍ରଧାନ ସହର ବରହମପୁର ହଉ, ଖୋର୍ଦ୍ଧା, କଟକ, ସମ୍ବଲପୁର, ଭଦ୍ରକ, ଯାଜପୁର, ଝାରସୁଗୁଡ଼ା, ସବୁଠି ଆଜି ଗ୍ରୀନ୍ ଚିଲିଜ୍ର ଉପସ୍ଥିତି। ଆଗକୁ ଆମେ ସ୍ୱପ୍ନ ଦେଖିଛୁ ଓଡ଼ିଶା ଛାଡ଼ିକି ଭାରତର ପ୍ରତ୍ୟେକ ମୁଖ୍ୟ ସହରରେ ଆମେ ଗ୍ରୀନ୍ ଚିଲିଜ୍ର ଆଉଟଲେଟ୍ କରିବୁ। ଓ ଆହୁରି ଆମର ସ୍ୱପ୍ନ ଅଛି ଯେମିତି ମଲ୍ଟିନ୍ୟାସନାଲ୍ ବ୍ରାଣ୍ଡ, ଭାରତ ଛାଡ଼ିକି ଆମେ ଆଉଟ୍ ଅଫ୍ ଇଣ୍ଡିଆ ଏବ୍ରଡ଼୍ରେ ବି କରିବା ପାଇଁ ଆମର ପ୍ରପୋଜାଲ୍ ଅଛି। ତ ମୁଁ ପ୍ରଥମେ ଶ୍ରେୟ ଦେବି ଆମର ଗ୍ରାହକମାନଙ୍କୁ, ଯେଉଁଟା ଆମକୁ ନେଇ ଏତେ ଉଚ୍ଚ ସ୍ଥାନରେ ବସେଇଛନ୍ତି ଓ ଆଦର ନେଇଛନ୍ତି। ସେମାନଙ୍କ ପାଇଁ ଗ୍ରୀନ୍ ଚିଲି ଆଜି ଓଡ଼ିଶାରେ ଏକ ନମ୍ବର ୱାନ୍ ବ୍ରାଣ୍ଡ ଭାବେ ଉପସ୍ଥାପିତ ହୋଇପାରିଛି। ନମସ୍କାର, ମୁଁ ଏମ୍ ଜୟପ୍ରସାଦ ରାଓ, ଡାଇରେକ୍ଟର ଅଫ୍ ଗ୍ରୀନ୍ ଚିଲିଜ୍ ଅପରେସନ୍। ଲଗାତାର 20 ବର୍ଷ ଧରି ଆମେ ଗ୍ରୀନ୍ ଚିଲିଜ୍ ତରଫରୁ ସର୍ଭିସ୍ ଦେଇ ଆସିଛୁ।
ଗ୍ରୀନ୍ ଚିଲିଜ୍ ଆମକୁ ବହୁତ କିଛି ଦେଇଛି, ଖାଲି ମୋ ପରିବାର ନୁହେଁ, ମୋ ଭଳି 200 ପରିବାରକୁ ଚଳାଉଛି। ଆଉ ଗ୍ରୀନ୍ ଚିଲିଜ୍ ପାଇଁ ଆମର ମଧ୍ୟ ଗୋଟେ କିଛି ତଦାରଖ କରିବା ଗୋଟେ ଦାୟିତ୍ୱ ରହୁଛି, ଯେଉଁଟା କିଛି କମ୍ ବେଶୀ ହୁଏ ତା ତଦାରଖ ମୁଁ କରେ। ନମସ୍କାର, ମୁଁ ଏମ୍ ତେଜେଶ୍ୱର ରାଓ, ଡିରେକ୍ଟର ଗ୍ରୀନ୍ ଚିଲିଜ୍। ବ୍ରାଣ୍ଡିଂ ଆଉ ପ୍ରମୋସନ୍ ବହୁତ ବେସିକ୍ ଫ୍ୟାକ୍ଟର ଯଦି ବିଜନେସ୍ ଗ୍ରୋ କରିବାକୁ ହେଲେ, ବଟ୍ ଆପଣ ପ୍ରଡ଼କ୍ଟ ଉପରେ ସେତିକି ସିନ୍ସିୟର୍ ରହିବା ଦରକାର ଯେତିକି ଆପଣ ଆରମ୍ଭ ଦିନରେ ଥିଲେ, ଯେଉଁଟା ଆମେ ଗ୍ରୀନ୍ ଚିଲିଜ୍ ପାଇଁ ସବୁବେଳେ ଭାବିଛୁ। ଗ୍ରୀନ୍ ଚିଲିଜ୍ର ସ୍ୱାଦ ଖାଲି ଓଡ଼ିଶାରେ ନୁହଁ, ସାରା ଭାରତରେ ବାସୁ ଏହା ମୋ ସ୍ୱପ୍ନ ଥିଲା। ଯେତେବେଳେ ଗ୍ରୀନ୍ ଚିଲିଜ୍ ଜନ୍ମ ହୋଇଥିଲା, ଏହାରି ଭିତରେ 20 ବିତି ଯାଇଛି, ଆଉ ଗ୍ରୀନ୍ ଚିଲିଜ୍ ବାଲ୍ୟବସ୍ଥାରୁ ଆସି ୟଙ୍ଗ ଅବସ୍ଥାରେ ପହଞ୍ଚିଗଲାଣି। ଆଉ ଏହିସବୁ ହେଇପାରିଛି ଆପଣମାନଙ୍କର ଭଲ ପାଇବା, ସ୍ନେହ ଆଉ ବିଶ୍ୱାସ ପାଇଁ। ହ୍ୟାଲୋ ଏଭ୍ରିୱାନ୍, ଗ୍ରୀନ୍ ଚିଲିଜ୍ ମେ ଆପ୍ ସବକା ସ୍ୱାଗତ ହେ। ମେରା ନାମ ପ୍ରଶାନ୍ତ ବରୁଆ ଔର୍ ମେ GM ଅପରେସନ୍ସ, ଗ୍ରୀନ୍ ଚିଲିଜ୍ କା ଅପରେସନ୍ ଦେଖତା ହୁଁ। ହର ଓ କଷ୍ଟମର ଜୋ ହମାରେ ଗ୍ରୀନ୍ ଚିଲିଜ୍ କେ ଅନ୍ଦର ଆତେ ହେ, ହମାରା ଏକ ହି ଲକ୍ଷ୍ୟ ହେ କି ଓ ଜବ୍ ଗ୍ରୀନ୍ ଚିଲିଜ୍ ସେ ବାହାର ନିକଲେ ଏକ ମୁସ୍କୁରାତା ହୁଆ ଚେହେରା କେ ସାଥ ନିକଲେ। ଭଗବାନଙ୍କ ଆଶୀର୍ବାଦ, ଆପଣଙ୍କ ସ୍ନେହ ବିଶ୍ୱାସ ଆମ ତିନି ଭାଇଙ୍କୁ ଏକାଠି କରି ରଖିପାରିଛି। ଆମ ତିନି ଭାଇଙ୍କ ମଧ୍ୟରେ ବହୁତ ବଣ୍ଡିଂ ବହୁତ ବଢ଼ିଆ ହେଇକି ଅଛି। ଆପଣଙ୍କ ସ୍ନେହ ଆଶୀର୍ବାଦ କେବଳ ମୋ ପରିବାର ହିଁ ନୁହଁ, ମୋ ସହ ଆଉ 400 ପରିବାରଙ୍କର ମୁହଁରେ ହସ ଫୁଟେଇ ପାରୁଛି। ଏମିତି ଆପଣଙ୍କ ସ୍ନେହ ଆଶୀର୍ବାଦ ଭଲ ପାଇବା ସବୁବେଳେ ପାଇଁ ମୋ ସହ ଥାଉ। ଆପଣଙ୍କ ଭଲ ପାଇବା ପାଇଁ ମୁଁ ସଦାସର୍ବଦା ଆପଣମାନଙ୍କ ପାଖରେ ଋଣୀ ହୋଇ ରହିବି। ଧନ୍ୟବାଦ। ଖୁସି ଆପଣଙ୍କର, ଦାୟିତ୍ୱ ଆମର।